ଅକ୍ଷର ସଂଖ୍ୟାରେ କହୁଛି ଆଜି ସକାଳେ ପ୍ରାୟ 3:45 ବେଳକୁ ମୁଁ ମେସେଜ୍ ପାଇଲି ଯେ ଅକସ୍ମାତ ତାର ଏଭଳିଆ ମୃତ୍ୟୁ ଘଟିଛି। ଭୁବନେଶ୍ୱର ଉପକଣ୍ଠ ଚନ୍ଦକା ଅଭୟାରଣ୍ୟର ପୋଷା ହାତୀ ନନ୍ଦର ମୃତ୍ୟୁ ହୋଇଯାଇଛି। ଗତ କିଛି ଦିନ ଧରି ଅସୁସ୍ଥ ରହିଥିଲା, ଚିକିତ୍ସାରେ ବି ସ୍ୱାସ୍ଥ୍ୟରେ କୌଣସି ଉନ୍ନତି ହୋଇପାରିନଥିଲା। ଗତକାଲି ସ୍ୱାସ୍ଥ୍ୟାବସ୍ଥା ଆହୁରି ବିଗିଡ଼ି ଯିବା ପରେ ଓୟୁଏଟି ଡାକ୍ତରମାନେ ତାର ଚିକିତ୍ସା ଆରମ୍ଭ କରିଥିଲେ। ତେବେ ଚିକିତ୍ସାଧୀନ ଅବସ୍ଥାରେ ଆଜି ଭୋରରୁ ନନ୍ଦର ମୃତ୍ୟୁ ହୋଇଛି। ପୂର୍ବରୁ ନନ୍ଦନକାନନରେ ଥିବାବେଳେ ନନ୍ଦ ହାତୀ ପର୍ଯ୍ୟଟକଙ୍କ ପାଖେ ବେଶ୍ ପରିଚିତ ମଧ୍ୟ ଥିଲା। ନନ୍ଦ ଏକ ତାଲିମପ୍ରାପ୍ତ କୁମକୀ ହାତୀ ଥିଲା। ନନ୍ଦ ଜଙ୍ଗଲର ସୁରକ୍ଷା ଏବଂ ଅନ୍ୟ ହାତୀକୁ ଘୋଡ଼େଇବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲା। ନନ୍ଦନକାନନରେ ଥିବା ବାସନ୍ତୀ ହାତୀ ପାଖରୁ ଜନ୍ମ ନେଇଥିଲା ଏହି ନନ୍ଦ ହାତୀଟି। କାଲି ଦିନ ତମାମ ତାଙ୍କର ଟ୍ରିଟମେଣ୍ଟ ମଧ୍ୟ କରାଗଲା, ଆମର ଯାହା ବି ତାଙ୍କର ହେଇପାରେ, ବିକଜ୍ ଦେ ଆର୍ ଦ ଏକ୍ସପର୍ଟସ୍, ଯେଉଁ ଆମର ୱିଟର ଅଛନ୍ତି ସେମାନେ ମେଡ଼ିକେସନ ଯାହା ଦେବା କଥା ସବୁବେଳେ, କାଲି ମଧ୍ୟ ଦିନସାରା ମଧ୍ୟ ତାକୁ ଟ୍ରିଟମେଣ୍ଟ ମଧ୍ୟ ଚାଲିଥିଲା ଏବଂ ଆଜିକାଲି ମଧ୍ୟ ଆଶା କରାହେଉଥିଲା, ଟିକିଏ ସୁସ୍ଥ ମଧ୍ୟ ହେଇଥିଲା କାଲି ଏବଂ ଆଶା କରୁଥିଲା କଣ୍ଟିନ୍ୟୁ କରିଥାନ୍ତୁ। ଆମେ ଯେଉଁ ମେଡ଼ିକେସନ ଯେଉଁ ପ୍ରକାର ଡକ୍ଟର ଯେଉଁଭଳିଆ ପ୍ରେସ୍କ୍ରାଇବ୍ କରୁଥିଲେ ସେ ପ୍ରକାର କରୁଥିଲେ, କିନ୍ତୁ ଅଲରେଡ଼ି ସଡେନ୍ ଦୁଃଖର ସଂଖ୍ୟାରେ କହୁଛି ଆଜି ସକାଳେ ପ୍ରାୟ 3:45 ବେଳକୁ ମୁଁ ମେସେଜ୍ ପାଇଲି ଯେ ଅକସ୍ମାତ ତାର ଏଭଳିଆ ମୃତ୍ୟୁ ଘଟିଛି। 1997 ନଭେମ୍ବର 28 ମାହୁନ୍ତ ରାଧା ରମଣ ସିଂଙ୍କୁ କଚାଡ଼ି ମାରିବା ପରଠାରୁ ଚର୍ଚ୍ଚାର ପରିସରକୁ ଆସିଥିଲା ଏହି ନନ୍ଦ ହାତୀଟି, ଆଉ ସେହିଦିନଠାରୁ ତା ଗୋଡ଼ରେ ଶିକୁଳି ପକାଯାଇ ରଖାଯାଇଥିଲା। ଏହାପରେ ନନ୍ଦର ମାନସିକ ଅବସ୍ଥାକୁ ଯାଞ୍ଚ କରିବା ପରେ 2010 ମସିହାରେ ତାକୁ ବେଳିମୁକ୍ତ କରିଦିଆଯାଇଥିଲା। ତେବେ ଆଜି ତାର ମୃତ୍ୟୁରେ ନନ୍ଦନକାନନର ସମସ୍ତ ବନ୍ୟପ୍ରାଣୀ ବିଶେଷଜ୍ଞ ତଥା ତାର ଚିକିତ୍ସକ ଏବଂ ମାହୁନ୍ତମାନେ ଦୁଃଖ ଏବଂ ଶୋକ ପ୍ରକାଶ କରିଛନ୍ତି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି। ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।